ସବୁଦିନ ପରି ଆଜିର ସକାଳ କିଛି ଏମିତି ଥିଲା। ଦେଖନ୍ତୁ ମୋ ଗଛରେ ଫୁଲ ଆସିଛି, ମୁଁ ତୋଳିକି ନେଇ ଆସିଥିଲି ପୂଜା ପାଇଁକି। ଗାଧେଇ ପାଧେଇକି ଧୂପ ଦୀପ କର୍ପୂର ଦେଲା ପରେ ପୂଜା ସାରିକି ବ୍ରେକଫାଷ୍ଟ ବନେଇବା ପାଇଁକି ମୁଁ କିଚେନକୁ ଗଲି। ବୁଧବାର ଅଛି ତ ଅଣ୍ଡାର ବ୍ରେକଫାଷ୍ଟ ବନିବ। ତ ମୁଁ ଦେଖନ୍ତୁ କର୍ପୂରର ବଢ଼ିଆ ଧୁଆ ମୁଁ ବ୍ରେକଫାଷ୍ଟ ରେଡ଼ି କରି ନେଇ ଆସିଲି। ଏଇଠି ହଜବେଣ୍ଡକୁ ପଚାରୁଛି କେମିତି ଲାଗୁଛି। ଆଜି ଆମର ବ୍ରେକଫାଷ୍ଟ ଥିଲା ଭୁର୍ଜି ଆଉ ବ୍ରେଡ଼୍। ତ ହଜବେଣ୍ଡ କହୁଥିଲେ ଖାଇବା ବହୁତ ଭଲ ହେଇଛି, ବଟ୍ ମୁଁ ନା ଗୋଟେ ଜିନିଷ କରିଥିଲି ଆଜି, ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିଦେଇଥିଲି ଭୁର୍ଜିରେ, ଯେଉଁଟାକି ହଜବେଣ୍ଡକୁ ସେଇଟା ପସନ୍ଦ ନାହିଁ। ତାଙ୍କୁ ଆଇଦର୍ ଟିକେ ନାକୁରୁ ଧନିଆ ପତ୍ର ପଡ଼ିବ, ସେଇଟା ବି ବହୁତ କମ୍, କାହିଁକିନା ତାଙ୍କୁ ବହୁତ ସାରା ଭେଜିଟେବୁଲ୍ସ ପସନ୍ଦ ନାହିଁ। ତ ମୋତେ କହୁଥିଲେ ସବୁ ଜିନିଷ ତୁ ଡାଲମା କାହିଁ ବନେଇ ଦେଉଛୁ। ତ ମୁଁ କହିଲି ଭଲ ଲାଗୁଛି ନା ନାହିଁ କୁହ। ତ ମୋତେ କହୁଥିଲେ କି ତୁ ତ ସବୁ ଜିନିଷକୁ ଡାଲମା ବନେଇ ଦେଉଛୁ, ମୋତେ ଏଇସବୁ ପସନ୍ଦ ନାହିଁ। ଟେଷ୍ଟ ଯଦିଓ ଭଲ ଥିଲା, ମୋତେ ବଢ଼ିଆ ଲାଗିଲା, ତାଙ୍କୁ ସେଇ ଜିନିଷଟା ଦରକାର ନଥିଲା। ଭଲେଇ ଟେଷ୍ଟ ଭଲ ଲାଗୁ, ବଟ୍ ସେଇ ଜିନିଷ ନେଇକି ସେ ମୋତେ ଚିଡ଼ଉଥିଲେ, ଏମିତି ଅଧିକା ଏକ୍ସପ୍ରେସନ୍ ଦେଉଥିଲେ, କାହିଁକିନା ଯେ ମୁଁ ପଚାରୁଥିଲି ଆଉ ଭିଡ଼ିଓ ବନାଉଥିଲି, ସେଥିପାଇଁ ଟିକେ ଫନି ଏକ୍ସପ୍ରେସନ୍ ସବୁ ଦେଉଥିଲେ। ସବୁଦିନ ଭଳିଆ ଲଞ୍ଚ ଟାଇମ୍, ଆଜି ବୁଧବାର, ବାହାରୁ ଆଉ କିଛି ନନଭେଜ୍ ଆଣିନୁ ତ ଅଣ୍ଡା ହିଁ ଖାଇବୁ। ଆଜିର ପୁରା ଦିନଟା ଅଣ୍ଡାରେ ହିଁ କଟିବ। ତ ଏବେ ମୁଁ ଅଣ୍ଡା ତରକାରୀ ବନେଇବାକୁ ଯାଉଛି। ତ ଆଜି ମାନେ ଟିକେ ସରପ୍ରାଇଜିଂ ଥିଲା, ମାନେ ଏ ଅଣ୍ଡାର ମୋ ସର୍ଟ ଭିଡ଼ିଓଟା ଆପଣମାନେ ଚେକ୍ କରନ୍ତୁ, ଦେଖିବେ ଆ ଭିତରେ ଗୋଟେ ଚିଞ୍ଚି ଚଢ଼େଇ ଯେମିତି ବୋବାଏ ନା, ତା'ର ଆୱାଜ ଆସିବ। ଅଣ୍ଡା ସିଝି ଯାଇଛି ଓବିୟସ୍ଲି, ତା ଭିତରେ କିଛି ବି ନାହିଁ, ଫିର୍ ବି ମାନେ ଆୱାଜଟା ଏମିତି ମୋତେ ଲାଗିଲା କିଛି କ୍ରାକ୍ ଅଛି ବୋଲି ଆୱାଜ ଆସୁଛି, ବଟ୍ ଟିକେ ବି କ୍ରାକ୍ ନଥିଲା, କିଛି ବି ନଥିଲା, ବଟ୍ ଆୱାଜ ଗୋଟେ କେମିତି ଅଜୀବ ଆସିଥିଲା। ମୋ ହଜବେଣ୍ଡକୁ ଶୁଣେଇଲି, ଯଦିଓ ମୁଁ ଜାଣିଛି କିଛି ବି ନାହିଁ, ଫିର୍ ବି ଗୋଟେ ଟିକେ ଡରି ଡରି କେମିତି ଛଡ଼ଉଥିଲି, କିଛି ଖରାପ ହେଇଛି କି କ'ଣ, ନା ଅଣ୍ଡାଟା ନା କ'ଣ ଏଇଟା, ବଟ୍ ବହୁତ ଡରି ଡରି ତାକୁ ଏମିତି ଛଡ଼େଇଲି। ତାପରେ ସେଇଠୁ ମୁଁ ଜାଣିକି ତାକୁ କାଟିଲି, ମାନେ ଦେଖିଲି ତା ଭିତରେ ସତରେ ମାନେ ଭଲ ଅଣ୍ଡା କି ଖରାପ ହେଇଯାଇଛି କି କ'ଣ ଅଛି। ମାନେ ସେ ଆୱାଜ ଯଦି ଶୁଣିବାକୁ ଚାହୁଁଛନ୍ତି ନା, ମୋର ସେ ସର୍ଟ ଭିଡ଼ିଓଟା ଯାଇକି ଦେଖନ୍ତୁ, ଆପଣଙ୍କୁ ସେ ଆୱାଜ ପୁରା ମାନେ କେମିତି ଅଜୀବ ଶୁଭାଯିବ। ସେଇଟା କିଛି ବି ଭଏସ୍ ଓଭର୍ ମାନେ ଏଡ଼ିଟ୍ କିଛି ବି ନାହିଁ, ସେଇଟା ରିଏଲ୍ ଆୱାଜ ହିଁ ଥିଲା। ବାସ୍ ଏବେ ମୁଁ ଅଣ୍ଡାଗୁଡ଼ା ସବୁ ଛଡ଼େଇଦେଲି। ଏବେ ଆମେ ମାନେ ଆମର କିଛି ଡାଉଟ୍ ପାଇଁ ଗୋଟେ ଅଣ୍ଡାଟା କାଟିବୁ, କାହିଁକିନା ଭଲ ଅଛି ଖରାପ ଅଛି, ଏମିତି ଆୱାଜ କାହିଁ ଆସୁଥିଲା, ଏମିତି କଲର୍ କାହିଁ ଦେଖାହେଉଛି, ଏସବୁ ଚିନ୍ତା କରି ମୁଁ ସେ ଅଣ୍ଡା କାଟିଲି। ବଟ୍ ଭଲ ଥିଲା। ଆମେ ତା ଦେହରେ ବ୍ଲାକ୍ ସଲ୍ଟ ଆଡ଼୍ କରିକି ସେଇଠି ଛିଡ଼ାଇକି ଖାଇଦେଲୁ। ତାପରେ ବାକି ଯେତିକି ସବୁ ଅଣ୍ଡା ରହିଲା ନା, ମୁଁ ତାକୁ ସବୁ ଫ୍ରାଏ କରିକି କରି ବନେଇଲି। ଆଜି ଆମର ଥିଲା ଲଞ୍ଚରେ ଏଗ୍ କରି ଆଉ ରାଇସ୍। ବାକି ଏଇଠି ତ ପୁରା ହାଦସା ହେଲା, ଦେଖନ୍ତୁ କେମିତି ସିଏ ଫାଟିବ। ମାନେ ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଅଣ୍ଡା ଫାଟିବା ମୁଁ ମୋ ଲାଇଫ୍ରେ ଦେଖିଲି। ଏତେ ବଡ଼ ସେ ଫାଟିଲା କି ପୁରା ଅଧା ଘର ମୋର ତେଲ ହେଇଗଲା। ବଟ୍ ଧୀରେ ଧୀରେ ତାକୁ ଭାଜି ତାପରେ ମୁଁ କଷିବା ଷ୍ଟାର୍ଟ କଲି ତରକାରୀ। ଅଣ୍ଡା କଷା ବି ହେଇଗଲା, ଆଉ ପାଣି ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତ ଆମର ଫାଇନାଲି ତରକାରୀ ବି ରେଡ଼ି। ଆମର ଲଞ୍ଚ ଟାଇମ୍ ବି ସେତେବେଳକୁ ହେଇଯାଇଥିଲା। ମୁଁ ନେଇକି ପଳାଇ ଆସିଲି ଖାଇବା ପାଇଁକି। ଅଣ୍ଡା ତରକାରୀ ଆଉ ଭାତ ବହୁତ ଭଲ ବି ଥିଲା। ବଟ୍ ଏବେ ମୁଁ ଫାର୍ଷ୍ଟ ଟାଇମ୍ ନେଉଛି, ଏମିତି ନେଇକି ଆମେ ଏତିକି ଖାଇବୁ, ତାପରେ ବି ମୁଁ ଆଉଥରେ ଆସିକି ନେବି। ବଟ୍ ଖାଇବା ବଢ଼ିଆ ଥିଲା। ଦୁଇ ଜଣ ଯାକ ଆମର ଲଞ୍ଚକୁ ପୁରା ଏନ୍ଜୟ କଲୁ। ଯିଏ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଅଧାରୁ ଜମା ବି ସ୍କିପ୍ କରିବେନି। ଆଜି ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ମୁଁ ଏଇଠି ହଜବେଣ୍ଡକୁ ପଚାରୁଛି କି କେମିତି ଅଛି ତରକାରୀ, ହେଲେ ମୁଁ ଖାଇନି, ବଟ୍ ଖାଇକି ପୁଣି କହିଲେ କି ନାଇଁ ବଢ଼ିଆ ହେଇଛି। ସନ୍ଧ୍ୟା ଟାଇମ୍ ହେଇଗଲା ତ ଟିକେ ତଣ୍ଟି ଖିଚଖିଚ ହେଉଥିଲା, ଏବେ ବି ଆପଣଙ୍କୁ ଆୱାଜ ଶୁଭୁଥିବ ଥଣ୍ଡାର। ମୁଁ ଗୋଟେ ଶାଗଟେ ବାଛୁଥିଲି, ତ ହଜବେଣ୍ଡ କହିଲେ କି ମୁଁ ଯାଉଛି ଚାହା ବନାଏ। ତ ମୁଁ କହିଲି ଠିକ୍ ଅଛି ନା, ଆମେ ଅଦା ଚାହା ମୁଁ ଏମିତି କହିଲି ନାଇଁ ମୁଁ ମୋ ଷ୍ଟାଇଲ୍ରେ ବନେଇବି, ନର୍ମାଲ୍ ଚାହା ହିଁ ସେ ବନେଇକି ଦେଲି। ମୁଁ ତାଙ୍କୁ ସେଇଠି ପଚାରୁଥିଲି କି ଲାଷ୍ଟ ଚାହା କେବେ ବନେଇଥିଲ। କେବେ ତ ଆକ୍ଚୁଆଲି ତାଙ୍କୁ ଚାହା ବନେଇ ଆସେ, ବଟ୍ କେବେ ବି ଆମେ ନର୍ମାଲି ଚାହା ତ ପିଉ ନା, ତ କେବେ କେବେ ପିଇବାର ଥିଲେ ମୁଁ ହିଁ ବନାଏ। ତ ସେ ଚାହା ବନେଇ ଦେଲେ, ତ ମୁଁ ବଢ଼ିଆ ଖୁସିରେ ଆସିକି ବସିକି ଚାହା ଟେଷ୍ଟ କଲି। ତାପରେ ଗୋଟେ ସର ପଡ଼ିଯାଇଥିଲା, ତାକୁ ଖାଉଥିଲି, କାହିଁକିନା ଯେହେତୁ ଆମେ ରେଗୁଲାର ଚାହା ପାଟି ନୁହେଁ, ତ ଚାହା ଷ୍ଟାଇଲ୍ ପିଇବା ବି ଆମକୁ ପ୍ରପର୍ ଆସିନି। ତ ମୋତେ ସେଇଠୁ ସେଇ କଥା କହୁଥିଲି କି ମୋ ତଣ୍ଟିଟା ଖିଚଖିଚ ହେଉଛି ବୋଲି ମୁଁ ଚାହା ପିଇଲି, ନହେଲେ ଚାହା ପିଇବା ବି ମୋତେ ପସନ୍ଦ ନାହିଁ। ତ ମୋତେ ପଚାରୁଥିଲେ କି ଚାହାଟା କେମିତି ବନିଛି। ମୋତେ ଫାର୍ଷ୍ଟ ତ ଟିକେ ଚିନି କମ୍ ଲାଗିଲା, ବଟ୍ ପରେ ପିଇଲି ତ ଚାହା ବହୁତ ବଢ଼ିଆ ଟେଷ୍ଟି ଥିଲା। ମୋତେ କହିଲି କି ମୋତେ ତ ଚାହା ଭଲ ଲାଗୁଛି, ତୋତେ କ'ଣ ପାଇଁକି ପାଞ୍ଚ ଲାଗୁଛି ମୁଁ ଜାଣିନି। ମୁଁ ତ ପୁରା ପ୍ରିଓର୍ କ୍ଷୀରରେ ବନେଇଛି, ଆଉ ବହୁତ ସାରା ସର ବି ୱେଷ୍ଟ କରିଥିଲି, ମୁଁ ଦେଖିନଥିଲି କିଚେନ୍ ଯାଇକି।
बस एमती जहाँକୁ ଆମେ ଆମର ଏନ୍ଜୟ କରୁଥିଲୁ କିଛି କଥା ହେଉଥିଲୁ ବାହାରର ଭ୍ୟୁ ଦେଖିବା ଭିତରେ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ମୁଁ ବାହାର ଦେଖେଇ ଦିଏ। ରାତି 12ଟାରେ କାଲି ଯେମିତି ଦେଖେଇଥିଲି ନିଆଁ ଜଳୁଥିଲା ନା ସେଇଟା ବି ଆଜି ଦିନ ସାରା ଜଳୁଥିଲା। ଏବେ ସେଇ କର୍ଣ୍ଣରରେ ଦେଖନ୍ତୁ ଯେଉଁ ସବୁ ଲାଲ ଲାଲ ଟିକେ ଟିକେ ଜଳୁଛି ସେ ପଡ଼ିଆ ଭିତରେ ସେ ସବୁ ନିଆଁ ହିଁ ଜଳୁଛି। ଅଧା ପଡ଼ିଆ ପୁରା କଳା ହେଇଯାଇଛି। ମୋତେ ଲାଗୁଛି ସେଇଠି କିଛି ବନେଇବେ କି ସେଇଠି ଚାଷବାସ କରିବେ। ଏଇଠି ତ ଯେଉଁ ଘାସ ବସି ଉଠିଥାଏ ସେମାନେ ସେଇଟାକୁ ନ କାଟିକି ନ କିଛି କରିକି ନିଆଁ ହିଁ ଲଗେଇକି ଛାଡ଼ି ଦିଅନ୍ତି। କାଲି ରାତି ସାରା ଜଳୁଥିଲା ଆଜି ଦିନ ସାରା ବି ସେଇଟା ଆମେ ଆମର ସ୍ଲାଇଡ଼ର ବି ଖୋଲୁନ। अरे सेमी ये कौन खेलिकी रखिलनी बेड उपरे? ଏ ଶାଢ଼ୀଟା ମୁଁ ଦେଖୁଥିଲି ଭଲ ଲାଗୁଛି। ଭଲ ଦେଖାଯାଉଛି ତ ବଢ଼ିଆ କଲର୍ ହେଇଛି। ହଁ ଏଇଟା ଆକ୍ଚୁଆଲି ଦେଖ ଏଇ ଯେଉଁ ଡିଜାଇନଟା ହେଇଛି ନା ଏଇଟା ହେଲା ବନାରସୀ ଡିଜାଇନ। ଏଇଟା ଆସିଛି ବନାରସରୁ। के बनारस माने जो दीदी माने ଯାଇଥିଲେ ସେମାନେ ଆଣିଛନ୍ତି। ହଁ ଏଇଟା ଦିଦି ଆଣିଥିଲେ ବନାରସରୁ ମୋ ପାଇଁ ପଠେଇଛନ୍ତି। ବଟ୍ ହଁ ଭଲ ଲାଗିଲା ଆଉ ଆର ମ୍ୟାଟେରିଆଲ ये पैटर्न ଟା ଟିକେ सिल्क टाइप ର ଦେଖାଯାଉଛି। ଏଟା ବହୁତ ସାଇନି ଅଛି। ଏଟା କଣ? एक्चुअली तो बनारसी ଶାଢ଼ୀ सिल्क ମତେ ଏତେ ଆଇडिଆ ନାହିଁ। ଏଇଟା ଆକ୍ଚୁଆଲି बट बनारसी ବନାରସୀ सिल्क तो କଟନ बहुत ସିଲ୍କ। कॉस्टली ହଁ ଥାଏ ସିଲ୍କ ସେଇଟା ତ ହେଇନଥିବ ବହୁତ फॉर श्योर। ହେଭି ବି ଥାଏ। ଏଇଟା Yes. ହାଲକା ଶାଢ଼ୀ ଅଛି। ଏଇଟା କଟନ ସିଲ୍କଟା ଆଇ ଥିଙ୍କ। बट ବଟ୍ ଯାହା ଭଲ ଅଛି ବଟ୍ ଯାହା ବି ଭଲ ଅଛି ବହୁତ ପ୍ରିଟି ଦେଖାଯାଉଛି। କେବେ ପିନ୍ଧିକି ଦେଖିବ? एक्चुअली ଶାଢ଼ୀ ମୋ ପାଖରେ ବହୁତ ଅଛି ତ ମୁଁ କହିପାରୁନି କି ଶାଢ଼ୀ କେବେ ପିନ୍ଧିକି ଦେଖେଇବି। ବଟ୍ ଯେବେ ବି ପିନ୍ଧିବି ନା ତ ମୁଁ କେବେ ମୋର ଭିଉଅର୍ସ ମାନଙ୍କ ସହିତ ଏଇଟା ସେୟାର କରିନେବି ନିହାତି। ओके यू आर सो लकी। तते बढ़िया बढ़िया गिफ्ट मिलुଛି। बनारस से खाली लाଗୁଛି लेडीज मान ପାଇଁ ଅଛି ଶାଢ଼ୀ ଆମ ପାଇଁ କିଛି ନାହିଁ। ସେଇଟା ତ ତମେ ଦିଦିଙ୍କୁ ପଚାରିବ। ମୁଁ ତ ବନାରସ ଯାଏନି ନା ତ ସେଇଟା ମତେ ଆଇଡ଼ିଆ ନାହିଁ। ଆଉ ମତେ ଗୋଟେ ଗିଫ୍ଟ ମିଳିଛି ଦେଖ। ଏବେ ଇଏ କ'ଣ ପରଫ୍ୟୁମ୍ ଭଳିଆ ଦେଖାଯାଉଛି। ହଁ ଏଇଟା ଗୋଟେ ପରଫ୍ୟୁମଟା। ଦେଖ ଏମିତି ଅଛି। ଏଇଟା ଭାଇ ଯେଉଁ ଯାଇଥିଲେ ତାଙ୍କର ଅନ୍ ଆଚ୍ଛା ସାଇଟ୍ରେ କୋଉଠି ଯାଇଥିଲେ? ସିଏ ୟୁରୋପ ତ ଯାଇଥିଲେ ମେ ବି ବହୁତ ସାରା କଣ୍ଟ୍ରି ଯାଇଥିଲେ କୋଉଠୁ ଗୋଟେ ଆଣିଥିବେ ମେ ବି। ହଁ ତ ଏଇଟା ମୋ ପାଇଁ ଭଲ ଅଛି। ଏବେ ଭଲ ଲାଗୁଛି। ସେଇଟା ତ ତା ଫ୍ରେଗନେନ୍ସ ସ୍ମେଲ୍ କଲେ ଜଣାପଡ଼ିବ କେମିତିଆ। ବହୁତ ମାନେ ପୁରା ସ୍ୱିଟ୍ ଫ୍ରେଗ୍ରାନ୍ସ ରୁମ୍ ଅଛି। ରୁମ୍ ପୁରା ତାର ସ୍ମେଲ୍ ଭଲ ଆସୁଛି। थैंक यू भाई दीदी फॉर द ब्यूटीफुल गिफ्ट्स। आउ जदि आपण मानकू मोर ये सब गिफ्ट्स भल लगुच तो कमेंट करंतु निहाती। आउ वीडियो जदि भल लगुच सब्सक्राइब कर दियंतु। ଏଇସବୁ ପରେ ସନ୍ଧ୍ୟାଟାରେ ଆମେ ବାହାରକୁ ଯିବୁ ଭାବୁଥିଲୁ ବଟ୍ ଏଇସବୁ ଦେହ ଖରାପ ରହିଲେ ଟିକେ ଭଲ ଲାଗେନି ତ ଇଚ୍ଛା ହେଉନଥିଲା ବାହାରିବାକୁ। ମାନେ ଏବେ ଯାକେ ବି ଆମ ଥଣ୍ଡା କମ୍ପ୍ଲିଟଲି ଯାଉନି। ଏବେ ବି ଭିଡ଼ିଓ ବନେଇଲା ବେଳେ ଆପଣଙ୍କୁ ମୋ ଭଏସ୍ ଜଣାପଡ଼ୁଥିବ। ତ ମୁଁ ଏପଟ ରୁମ୍ରେ ଥିଲି ତ ହଜବେଣ୍ଡ ସେପଟେ ବସିକି ଓଡ଼ିଆ ଆଲବମ୍ ଶୁଣୁଥିଲେ ତ ମୋତେ ଆୱାଜ ଆସିଲା ତ ମୁଁ ଗଲି ତ ମୋତେ କହିଲେ କି ତୁ ଏ ଗୀତ ସବୁ ଶୁଣିଛୁ। କାହିଁକିନା ସିଏ ଆକ୍ଚୁଆଲି ଛୋଟବେଳେ ତାଙ୍କର ବମ୍ବେରେ ହିଁ କଟିଛି। ମାନେ ତାଙ୍କର ସ୍କୁଲିଂଠୁ ଏବେ ଯାକେ ସିଏ ବମ୍ବେରେ ହିଁ ଅଛନ୍ତି ତ ସେଥିପାଇଁ ମୋତେ କହିଲେ ତୁ ଏସବୁ ଗୀତ ଶୁଣିଛୁ। ମୁଁ କହିଲି ହଁ ଏଇ ତ ସବୁ ଆମ ଟାଇମ୍ ମାନେ ଆମ ଛୋଟବେଳେ ଏସବୁ ଆଲବମ୍ ସଙ୍ଗ୍ ଥିଲା। 2000 ସେଇ ଟାଇମ୍ରେ ଯେବେ ଆମେ ସ୍କୁଲରେ ଥିଲୁ 2003ରେ ମାନେ 3-4 ସାୟଦ ସେତେ ପର୍ଯ୍ୟନ୍ତ ସବୁ ଆଲବମ୍ ହିଁ ଚାଲୁଥିଲା। ତ ମୁଁ ସେଇଠୁ କହିଲି ନାଇଁ ଏସବୁ ବଢ଼ିଆ ବଢ଼ିଆ ଗୀତ ସବୁ ଆଲବମ୍ରେ ହିଁ ଆସୁଥିଲା। ଆଉ ସେଇ ଆଲବମ୍ ହିରୋ ହିରୋଇନ୍ ସେମାନେ ଯେଉଁ ଭିଡ଼ିଓ ସବୁ ଦେଖୁଥିଲେ ମୁଁ ତାଙ୍କୁ ସବୁ କହୁଥିଲି ୟା ନା ଏୟା ତା ନା ସେୟା। ସେଇ ହିରୋ ହିରୋଇନ୍ ମାନେ ଏବେ ବି ଇଣ୍ଡଷ୍ଟ୍ରିରେ ବହୁତ ମାନେ ଫେମସ୍ ହିରୋ ହିରୋଇନ୍ ଏବେ କିଛି ଅଛନ୍ତି ଯେଉଁମାନଙ୍କର କ୍ୟାରିୟର୍ କି ଆଲବମ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତ ମୁଁ ତାଙ୍କୁ ସବୁ ଚିହ୍ନେଇ ଦେଉଥିଲି ଆଉ କହୁଥିଲି। ଆଉ ସେଇ ଆୱାଜ ଶୁଣିକି ମୋତେ କହିଲେ ଏଇ ଗୀତଟା ନମିତା ଅଗ୍ରୱାଲ ଭଏସ୍ ଭଳିଆ ମୋତେ ଲାଗୁଛି। ମାନେ ନମିତା ଅଗ୍ରୱାଲ ମାନେ ତାଙ୍କର ଫେଭରାଇଟ୍ ସିଙ୍ଗର ଓଡ଼ିଆର। ତ ମୋତେ କହିଲେ ଏଇଟା କେମିତି ଶୁଭୁଛି। ମୁଁ କହିଲି ହଁ ଦେଖ ନିବେଦିତା ଯଦି ଲେଖା ହେଇଥିବ ଦେନ୍ ସେ ନମିତା ଅଗ୍ରୱାଲ। ତ ଦେଖିଲେ ହଁ ନିବେଦିତା ତ ସେଇଠୁ କହିଲେ କି ତାହେଲେ ତାଙ୍କର ତ ଏଇଠି ଦେଖନ୍ତୁ ଏମାନଙ୍କୁ ଆପଣ ଚିହ୍ନି ପାରୁଥିବେ। ଏ ହିରୋ ତ ଦୀପକ ଆଉ କେଉଁଠି କେଉଁଠି ଆମିଲି କେଉଁଠି କେଉଁଠି ନାଇନା ଦାସ ଏମାନଙ୍କୁ ସବୁ ମାନେ ଭିଡ଼ିଓ ସବୁ ଦେଖୁଥିଲୁ। ତା ଦେହରେ ସୋରିଷ ଫୁଲର ସେ ଗୀତ ଶୁଭିଲା ତ କହିଲେ ହଁ ଇଏ ବି ନମିତା ଅଗ୍ରୱାଲ ମାନେ ଟୋନେ ଉଦିତ ନାରାୟଣ ଏମାନଙ୍କର ସବୁ ସଙ୍ଗସ୍ ଆଲବମ୍ରେ ଥିଲା। ସେ ଶୁଣୁଥିଲେ କହିଲେ ତାରେ ଏମାନେ ସବୁ ବାହାର ସିଙ୍ଗର ବି ଆଲବମ୍ ଗାଉଥିଲେ। ମୁଁ କହିଲି ହଁ ଏମାନେ ବି ବହୁତ ସାରା ଆଲବମ୍ ସେତେବେଳେ ବନୁଥିଲା ଆଉ ଏମାନେ ସବୁ ଶୁଣୁଥିଲେ। ପୁରା ସନ୍ଧ୍ୟାଟା ପ୍ରାୟ ଆମର ଘଣ୍ଟେ ଖଣ୍ଡେ ଆମର ଆଲବମ୍ରେ କଟିଲା। କିଛି ରିଲ୍ସ ବି ଆମେ ଦେଖୁଥିଲୁ ସମ୍ବଲପୁରୀରେ ନନରିଆ ମାନେ ଯେଉଁ ରିଲ୍ସ ସବୁ ବନେଇଛନ୍ତି। ବଟ୍
ଏଇସବୁ ମୁଁ କହିଲି କି ଆମେ ଛୋଟ ଟାଇମ୍ରେ ନା ଆମେ ଆଲବମ୍ରେ ଫ୍ୟାନ୍ ଥିଲୁ ଆଉ ସେତେବେଳେ ବହୁତ ଆଲବମ୍ ହେଉଥିଲା ଆଉ ବହୁତ ନ୍ୟୁ କମର୍ସ ମାନେ ଆଲବମ୍ରୁ ହିଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଥିଲେ। ଏଇସବୁ ଗପ ଭିତରେ ବହୁତ ଟାଇମ୍ ହେଇଯାଇଥିଲା। ଦେନ୍ ମୁଁ ଆସିଯାଇଥିଲି ମୋର ଡିନର୍ ପ୍ରିପାରେସନ୍ ନେଇ। ଦେନ୍ କାଲିକୁ ନେକ୍ସଟ ବ୍ଲଗ୍ ଆସିବ। ସେବେ ଯାଇକି ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଛି ଦେନ୍ ସେୟାର୍ ବି କରନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓ ଆଣିବା ପାଇଁ ଆମମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯଦି ଆପଣମାନେ ଆମ ଭିଡ଼ିଓରେ ଜଏନ୍ ହେବେ, ଆମ ସହିତ ଯୋଡ଼ି ହେବେ ଆଉ ମୋ ଫ୍ୟାମିଲିର ମେମ୍ବର ବନିବେ ତ ଆମକୁ ବି ଭଲ ଲାଗିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣି ଆସିବା ପାଇଁ। ଆପଣମାନେ ଆମ ସହିତ କନେକ୍ଟେଡ଼୍ ରୁହନ୍ତୁ। ଆମେ ଆସିବୁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ବ୍ଲଗ୍ ସହିତ। ଆପଣଙ୍କୁ ଯଦି କିଛି ଜିନିଷ ଜାଣିବାର ଥାଏ ତାହେଲେ ମୁଁ ବାରବାର ବି କହୁଛି କି ଆପଣମାନେ ଯେତେ ବି ପାରୁଛନ୍ତି କମେଣ୍ଟ କରନ୍ତୁ। ତେବେ ଯାଇକି ମୁଁ ରହୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟେକ୍ କେୟାର, ବାଏ ବାଏ, ଗୁଡ୍ ନାଇଟ୍।